ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ପଞ୍ଚମ ଶ୍ରେଣୀର ତୁମର ସାମାଜିକ ବିଜ୍ଞାନ ବହିର ଆମ ପ୍ରଗତିଶୀଳ ବିଷୟ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାପ୍ଟର 5ର ତୁମର ଅଛି ତୁମର ଆମ ପ୍ରଗତିଶୀଳ ଦେଶ। ତ ଦେଖ, ବର୍ତ୍ତମାନ ତାର କୋଶ୍ଚିନ୍ ଆନ୍ସର୍ ଆମେ ବର୍ତ୍ତମାନ ଡିସ୍କସନ୍ ଆମେ କରିବା। ଦେଖ ଦେଇଛି, ଆସ ଚିନ୍ତା କରିବା। ଏକରେ ଦେଇଛି, ଯଦି ତୁମେ ଆଉ ଗୋଟିଏ ଭାରତୀୟ ଭାଷା ଶିଖିପାରିବ, ତେବେ କେଉଁ ଭାଷାଟିକୁ ବାଛିବ ଓ କାହିଁକି ବାଛିବ? ଦେଖ, ଆନ୍ସର୍ ଦେଖିବା। ଯଦି ମୋତେ ଆଉ ଗୋଟିଏ ଭାରତୀୟ ଭାଷା ଶିଖିବାର ସୁଯୋଗ ମିଳେ, ମୁଁ ହିନ୍ଦୀ ବାଛିବି। କାରଣ ହିନ୍ଦୀ ଭାରତର ସବୁଠାରୁ ଅଧିକ କଥିତ ଭାଷାମାନଙ୍କ ମଧ୍ୟରୁ ଗୋଟିଏ। ଏହା ଶିଖିଲେ ଦେଶର ବିଭିନ୍ନ ରାଜ୍ୟର ଲୋକମାନଙ୍କ ସହ ସହଜରେ ଯୋଗାଯୋଗ କରିହେବ, ଅନେକ ପୁସ୍ତକ, ଚଳଚ୍ଚିତ୍ର ଓ ସାଂସ୍କୃତିକ ତଥ୍ୟ ବୁଝିହେବ ଏବଂ ଭାରତର ବିବିଧତାକୁ ଆଉ ନିକଟରୁ ଜାଣିହେବ। ଏତିକି ଆନ୍ସର୍ ପିଲାମାନେ ତମେ ଲେଖିବ। ସେକେଣ୍ଡ ଦେଖ କ'ଣ ଦେଇଛି। ତୁମେ ବିଭିନ୍ନ ମୁଦ୍ରା ନୋଟ୍ରେ କେଉଁ କେଉଁ କୀର୍ତ୍ତିରାଜି ଦେଖୁଛ, ଏକ ସାରଣୀ ତିଆରି କର। ଦେଖ, କ'ଣ କ'ଣ ପିଲାମାନେ ଦେଖୁଛ? 10 ଟଙ୍କା ନୋଟ୍ରେ ତମେ କେଉଁ କୀର୍ତ୍ତିରାଜି ଦେଖୁଛ ନା କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖୁଛ। ରାଜ୍ୟର ନାଁ କ'ଣ ନା ଓଡ଼ିଶା। ସେମିତି ଆଉ ବାକି ତକ ଦେଖ, ଦେଖିବା ଆନ୍ସର। ଦେଖ, 20 ଟଙ୍କିଆ ଦେଖିବା ଆମେ। 20 ଟଙ୍କାରେ ଦେଖିବା ଏଲୋରା ଗୁମ୍ଫା, ଅବସ୍ଥିତ ରାଜ୍ୟ ହେଉଛି ଆମର ମହାରାଷ୍ଟ୍ର। 50 ଟଙ୍କାରେ ସେମିତି ଦେଖିବା। ତାପରେ ଦେଇଛି କ'ଣ? ହମ୍ପିର ରଥ, ଯେଉଁଟାକି କର୍ଣ୍ଣାଟକ। ତାପରେ ଦେଖିବା 100 ଟଙ୍କିଆ ରାନୀ କି ଭାବ, ତମର ଗୁଜୁରାଟ। 200 ଟଙ୍କିଆ କେଉଁ କୀର୍ତ୍ତି ଅଛି ନା ସାଞ୍ଚି ସ୍ତୂପ, ଯେଉଁଟା ମଧ୍ୟପ୍ରଦେଶରେ। ତାପରେ 500 ଟଙ୍କା ତମମାନଙ୍କ ଦେଇଛି ପିଲାମାନେ, ଲାଲକିଲ୍ଲା, ଯେଉଁଟାକି ଆମର କେଉଁଠି ଅଛି ନା ଦିଲ୍ଲୀରେ ଅଛି। 3 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି। ନିମ୍ନରେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଭାରତୀୟ ମୁଦ୍ରାର ସଂକେତକୁ ଚିହ୍ନଟ କର। ଅନ୍ୟ କେଉଁ ଦେଶର ମୁଦ୍ରାର ସଂକେତକୁ ତୁମେ ଚିହ୍ନଟ କରିପାରିବ, ଲେଖ। ପିଲାମାନେ, ଏଇ ଭିତରୁ ଭାରତୀୟ ମୁଦ୍ରାର ସଂକେତ ଆମର କେଉଁଟା? ଆମର ଏଇଟା ହବ। କେଉଁଟା ହବ ପିଲାମାନେ? ଏଇଟା ହବ। ତ କହିଲା, ଆଉ କେଉଁ ମୁଦ୍ରା ସଂକେତକୁ ଆମେ ଚିହ୍ନଟ କରିପାରିବା? ଦେଖ ତ, ଦେଖ ଏଇଟା କେଉଁଟା ଦେଖିବା ଆମେ, କେଉଁଟା କ'ଣ ଦେଖିବା। ଏଇଟା ହେଉଛି ୟୁରୋ, ୟୁରୋର ସଂକେତ। ଏଇଟା ହେଉଛି ଆମର ଡଲାର, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକାର। ଏଇ ସାଇନ୍କୁ କ'ଣ କହିବା ନା ରୁବଲ କହିବା, ଯେଉଁଟାକି କେଉଁଠାର? ରୁଷର। ତାପରେ ଏଇଟା ଜାଣିଥିବ ରୁପି, ଯେଉଁଟାକି ଆମର ଭାରତରେ ଅଛି, ଯେଉଁଟା ମୁଁ କହିଲି ଭାରତର ଆମର। ତାପରେ ଏଇଟା ହେଉଛି ୟେନ୍ର ସଂକେତ, ଯେଉଁଟାକି ଜାପାନର ଅଛି। ତାପରେ ଦେଖିବା, ଏଇଟା ହେଉଛି ୟୁଆନର, ଯେଉଁଟାକି ଚୀନରେ। ତାପରେ ଏଇଟା ହେଉଛି ପାଉଣ୍ଡ, ଯେଉଁଟା ଆମର କହୁଛି ଅଛି ୟୁନାଇଟେଡ୍ କିଙ୍ଗଡମ୍ରେ। ତାପରେ ଏଇଟା ପାଉଣ୍ଡ ଷ୍ଟର୍ଲିଂ, ଯେଉଁଟା ବ୍ରିଟେନର। ହେଲା ପିଲାମାନେ? ଦେଖ, 4 ନମ୍ବର ଦେଖିବା। 10 ଟଙ୍କିଆ ନୋଟ୍ରେ ତୁମେ କେଉଁ ପଶୁ ଗୁଡ଼ିକ ଦେଖୁଛ? ତ ପିଲାମାନେ ଦେଖିବା, 10 ଟଙ୍କିଆ ମୁଁ ନୋଟ୍ ମୁଁ ଦେଖାଉଛି ଏନୁକା, ତମେ ଦେଖିବ କେଉଁ ପଶୁ ଗୁଡ଼ିକ ଦେଖାଯାଉଛି ଏଥିରେ। ତ ଦେଖ, ଏଇଠି 10 ଟଙ୍କିଆ ଏଇଠି ନୋଟ୍ ତମାନଙ୍କର, ଯେଉଁଟା ତମାନଙ୍କର ପୁରୁଣା ନୋଟ୍ଟା। ଦେଖ ପିଲାମାନେ, ଏଇଠି ଦେଖ କେଉଁ କେଉଁ ପଶୁର ଚିତ୍ର ଅଛି। ଦେଖ, ଏଇଠି କେଉଁ କେଉଁ ଚିତ୍ର ଅଛି? ବାଘ, ହାତୀ ଆଉ ମୃଗ। ତିନିଟା ଜିନିଷ ଲେଖିବ ପିଲାମାନେ, ବାଘ, ହାତୀ ଆଉ ମୃଗ। ଦେଖ ପିଲାମାନେ, ଆମେ ବର୍ତ୍ତମାନ 5 ନମ୍ବର କୋଶ୍ଚିନ୍ ଦେଖିବା। ତୁମେ ତୁମର ବିଦ୍ୟାଳୟରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଭାରତର କେତେ ଜଣ ମହାନ ବ୍ୟକ୍ତିଙ୍କ ଫଟୋ ଦେଖିଥିବ? ତଳେ ଦେଖାଇଥିବା ଏହି ମହାନ ପୁରୁଷ ଏବଂ ମହିଳାଙ୍କ ନାମ ଚିହ୍ନଟ କର ଏବଂ ସେମାନଙ୍କ ଅବଦାନ ବିଷୟରେ ଲେଖ। ଦେଖ ପିଲାମାନେ, ଏଇ ଯେଉଁ ତଳେ ଫଟୋ ତକ ଦେଇଛି, ଏମାନେ କିଏ ଆଉ ତାଙ୍କ ଅବଦାନ ବିଷୟରେ ଆମେ ଲେଖିବା। ଇଏ ଆମର ଶହୀଦ ଭଗତ ସିଂ, ତାପରେ ଇଏ ଆମର ରାଣୀ ଲକ୍ଷ୍ମୀବାଇ, ତାପରେ ଇଏ ଆମର କିଏ ନା ସୁଭାଷ ଚନ୍ଦ୍ର ବୋଷ, ଆକୁ ତ ସମସ୍ତେ ଜାଣିଥିବେ। ଇଏ ଆମର ଏପିଜେ ଅବଦୁଲ କାଲାମ। ତାପରେ ଇଏ ଆମର ସର୍ବପଲ୍ଲୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତାପରେ ଇଏ ଆମର କିଏ ହେଉଛନ୍ତି? ଇଏ ଆମର ହେଉଛି ଶିବାଜୀ ମହାରାଜ। ତ ବର୍ତ୍ତମାନ ତା ଦେଖିବା ତାଙ୍କ ଅବଦାନ ବିଷୟରେ। ଦେଖ, ଭଗତ ସିଂ ବିଷୟରେ ଦେଖିବା। ଭଗତ ସିଂ ଜଣେ ସାହସୀ ବିପ୍ଳବୀ ଥିଲେ। ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଦେଶର ସ୍ୱାଧୀନତା ପାଇଁ ଅଳ୍ପ ବୟସରେ ନିଜ ଜୀବନ ବଳିଦାନ କରିଥିବାରୁ ସେ ସର୍ବଦା ସ୍ମରଣୀୟ। ତାପରେ ଦେଖିବା ପିଲାମାନେ ଆମେ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ। ରାଣୀ ଲକ୍ଷ୍ମୀବାଇ ଝାନ୍ସୀ ରାଜ୍ୟର ରାଣୀ ଥିଲେ। 1857 ମସିହାର ବିଦ୍ରୋହରେ ସେ ଇଂରେଜ ଶାସନ ବିରୋଧରେ ସାହସିକ ଭାବେ ଲଢ଼ିଥିଲେ। ସେ ଭାରତୀୟମାନଙ୍କ ପାଇଁ ବୀରତା ଓ ଦେଶପ୍ରେମର ପ୍ରତୀକ ହୋଇ ରହିଛନ୍ତି। ତାପରେ ଦେଖିବା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଜଣେ ମହାନ ଦେଶପ୍ରେମୀ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଆଜାଦ ହିନ୍ଦ ଫୌଜ, ଯେଉଁଟା ଆମର ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ସେ, ଆଉ ଭାରତକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ସଂଗ୍ରାମ କରିଥିଲେ। ତାପରେ ଦେଖ, ଦେଖିବା ଡକ୍ଟର ଏପିଜେ ଅବଦୁଲ କାଲାମ। ଡକ୍ଟର ଅବଦୁଲ କାଲାମଙ୍କୁ ଭାରତର ମିସାଇଲ ମ୍ୟାନ୍ ବୋଲି କୁହାଯାଏ। ସେ ଜଣେ ପ୍ରଖ୍ୟାତ ବୈଜ୍ଞାନିକ ଏବଂ ଭାରତର 11ତମ ରାଷ୍ଟ୍ରପତି ଥିଲେ। ଭାରତର ମହାକାଶ ଓ କ୍ଷେପଣାସ୍ତ୍ର ବିକାଶରେ ତାଙ୍କର ବଡ଼ ଅବଦାନ ରହିଛି। ତାପରେ ଦେଖିବା ଆମେ ଦେଖିବା ତ ଦେଖିବା ଅବଦାନ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଅବଦାନ। ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ପ୍ରଖ୍ୟାତ ଦାର୍ଶନିକ, ଶିକ୍ଷାବିତ୍ ଓ ରାଜନୀତିଜ୍ଞ ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଦେଶକୁ ସେବା କରିଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେ ଭାରତୀୟ ସଂସ୍କୃତି ଓ ଦର୍ଶନକୁ ବିଶ୍ୱରେ ପରିଚିତ କରାଇଥିଲେ। ତାଙ୍କ ସମ୍ମାନରେ ପ୍ରତିବର୍ଷ 5 ସେପ୍ଟେମ୍ବରକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ତାପରେ ଦେଖିବା ଆମେ ଶିବାଜୀ ମହାରାଜଙ୍କ ବିଷୟରେ ଦେଖିବା। ଶିବାଜୀ ମହାରାଜ ମରାଠା ସାମ୍ରାଜ୍ୟର ସ୍ଥାପକ ଥିଲେ। ସେ ସ୍ୱରାଜ୍ୟ ପ୍ରତିଷ୍ଠା କରି ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଓ ସାହସର ଭାବନା ଜାଗ୍ରତ କରିଥିଲେ। ତାଙ୍କର ବୀରତା, ନ୍ୟାୟପ୍ରିୟତା ଓ ଉତ୍ତମ ଶାସନ ପାଇଁ ସେ ଆଜି ମଧ୍ୟ ସ୍ମରଣୀୟ। ତାପରେ 6 ନମ୍ବର ପ୍ଲାନ୍ ଦେଇଛି ଦଳଗତ କାର୍ଯ୍ୟ। ଦେଶ ପାଇଁ ଅବଦାନ ଥିବା ତମ ସ୍ଥାନୀୟ ଅଞ୍ଚଳ କିମ୍ବା ରାଜ୍ୟର ଲୋକଙ୍କ ବିଷୟରେ ବୟସ୍କ ଲୋକଙ୍କ ଠାରୁ ପଚାରି ବୁଝ ଏବଂ ଏଥିରୁ କ'ଣ ଶିଖିଲ, ଶ୍ରେଣୀ ଗୃହରେ ବର୍ଣ୍ଣନା କର। ପିଲାମାନେ, ଏଇଟା ତମେମାନେ ନିଜ କାମ, ଏଇଟା ଦଳଗତ ଭାବେ ତମେମାନେ କରିବ। ଆଉ ଗୋଟେ 7 ନମ୍ବର ଦେଇଛି ପ୍ରକଳ୍ପ, ଯେଉଁଟା ସାଂସ୍କୃତିକ ମେଳା। ଭାରତର ସମୃଦ୍ଧ ବିବିଧତାକୁ ପାଳନ କର, ଯେଉଁଠାରେ ପ୍ରତ୍ୟେକ ରାଜ୍ୟ ନିଜର ଗୌରବର କାହାଣୀ କୁହନ୍ତି। ଶ୍ରେଣୀକୁ ବିଭିନ୍ନ ଦଳରେ ବିଭକ୍ତ କର। ପ୍ରତ୍ୟେକ ଦଳକୁ ଭାରତର ଭିନ୍ନ ଭିନ୍ନ ରାଜ୍ୟ ନାମରେ ନାମିତ କର। ପ୍ରତ୍ୟେକ ଦଳ ସେମାନଙ୍କର ନିର୍ଦ୍ଧାରିତ ରାଜ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ସେମାନଙ୍କର ପାରମ୍ପରିକ ପୋଷାକ, ଲୋକପ୍ରିୟ ଖାଦ୍ୟ, ପର୍ବପର୍ବାଣୀ, ଭାଷା, ନୃତ୍ୟ କିମ୍ବା ସଙ୍ଗୀତ ଉପରେ ଏକ ବିବରଣୀ ପ୍ରସ୍ତୁତ କରି ଉପସ୍ଥାପନା କରିବେ। ପିଲାମାନେ, ଏଇ ଦୁଇଟାକୁ ତମେ ତମେ କ୍ଲାସ୍ ଭିତରେ କରିବ। ହେଲା ପିଲାମାନେ, ଏଇଟା ତମେ ନିଜେ କରିବ। ଏଇଟା କିଛି ଉତ୍ତର ତମେ ବାହାର କରିବା ଦରକାର ନାହିଁ। ତମର ଉତ୍ତର ହେଉଛି ପିଲାମାନେ 5 ନମ୍ବର ଯାଏ। ଆଉ ଏମିତି ପିଲାମାନେ ଆଗକୁ ଭିଡ଼ିଓ ପାଇବା ପାଇଁ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ନିହାତି ଆମ ଚ୍ୟାନେଲକୁ ସେୟାର କର।